ଗୁରୁସ୍ୱାମୀ। ଦୀପ ତଳେ ତ ଅନ୍ଧାର, ମୋ ଘର ଏଇ ପାଖରେ। ଆଜି ଏ ମାହାଙ୍ଗା ମାଟି ପୁରା ସୁନା ହେଇଯାଇଛି। ମାନେ ବିଶ୍ୱାସ କରିବନି, କରିହେବନି। ମାନେ ଘଟଣା ହଉଛି, ଏ ଘର ପାଖରେ ତ ମୁଁ କିଛି ଜାଣିପାରିଲିନି। ଦେଖନ୍ତୁ, ଏ ମା ମାନେ, ଭଉଣୀ ମାନେ ଯୋଉ ବସିଛନ୍ତି ନା, ଇଏ କେତେ ଦୂର ଭଦ୍ରକରୁ ଆସିଛନ୍ତି। ମାନେ ସେ କଣ ପାଇଛନ୍ତି ତାଙ୍କ ସହିତ, ମାନେ ଠାକୁରଙ୍କ ସହିତ ତାଙ୍କର କଣ କେମିତି ସମ୍ପର୍କ ଥିଲା, ତାଙ୍କର କେମିତି କଣ ଆଶୀର୍ବାଦ ତାଙ୍କ ଉପରେ ଥିଲା, ସେ ଏତେ ଦୂରରୁ ଆସିଛନ୍ତି। କିନ୍ତୁ ଆମ ଏ ଘର ପାଖ ଲୋକ ଆସିପାରୁନାହାନ୍ତି। ମୁଁ ଦେଖୁଛି, ତାଙ୍କ ଅନୁଭୂତି ଟିକେ ସେ କହିବେ। ମା ମାନେ, ଏ ମା ମାନେ ସବୁ ଭଦ୍ରକରୁ ଆସିଛନ୍ତି। ଆଉ ସବୁ କୋଉ କୋଉ ଜାଗାରେ ଆସୁଛନ୍ତି? ହଁ, ଇଏ ଏ ଅପା, ଏସବୁ ଯେ ସେମାନେ ସବୁ ସମସ୍ତେ ଏବେ ଭଦ୍ରକରୁ ଆସିଛନ୍ତି। ମା, କିଏ କହିବେ ଠାକୁରଙ୍କର ଅନୁଭୂତି କିଛି? କିଏ କହିବେ? ମୁଁ କହିବି। ହଁ, କୁହନ୍ତୁ ନା। ପ୍ରଭୁ ଗୁରୁସ୍ୱାମୀ। ହେ ପ୍ରଭୁ ଅନ୍ତର୍ଯାମୀ। ମୋ ଘରୁ ଯେତେବେଳକୁ ବାହାରିକି ଆଇନି, ମୋ ପାଖର ବହୁତ ଅସୁବିଧା ହେଲା। ହେଇସାରିଲା ପରେ ମୁଁ ବାହାରିକି ଆସିଲି। ହୁଁ ହୁଁ ଆସିଲା ପରେ ମୋ ମାମୁଁ ଘରେ ଆସି ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ମୋର ସେଠି ଯାହା କାମ, ମୋ ଭାଉଜ ମାନେ ମତେ ଡାକିକି ଆଣିଛନ୍ତି। ମୁଁ ଜାଣିନି ଯେ ମୁଁ କେମିତି ଏଠି ପହଞ୍ଚିବି। ପ୍ରଭୁ, ତୁମେ ହିଁ ଜାଣ। ଆଉ କହି ମୋ ମଝିଆ ମା, ଆପଣଙ୍କ ଘର କଣ ଭଦ୍ରକ? ମୋ ଘର ସୋର। ସୋର? ସୋର, ବାଲେଶ୍ୱର। ଓ, ବାଲେଶ୍ୱର। ଆଚ୍ଛା, କେତେ ବର୍ଷ ହେଲା ଏଠି ଆସିଲେଣି? ମୁଁ ଏଇଥର ଫାଷ୍ଟ ଆସିଛି। ପ୍ରଥମ ଆସିଛନ୍ତି। ଆଚ୍ଛା, କେମିତି ଜାଣିଲେ ମୋ ଠାକୁରଙ୍କୁ? ଭାଉଜ ମାନେ ମତେ ମୋ ଭାଇ, ମୋ ଭାଉଜ ମତେ ଡାକିକି ଆଣିଲେ। ଆଚ୍ଛା, ସିଏ ମାନେ ଭାଉଜ ଭାଇ ମାନେ ଯିଏ ଡାକିକି ଆଣିଲେ, ସିଏ କେତେ ବର୍ଷ ହେଲା ଆଡେ ଆସୁଥିଲେ? ଏଇଠି ତାଙ୍କର ବହୁତ ଦିନ। ଓ, ଆପଣ 5 ବର୍ଷ ହେଲା। ଆପଣ କଣ କେମିତି ଜାଣିଲେ? ଏଇଭଳିଆ ଜାଣିନୁ। ଠାକୁରଙ୍କର ଏମିତି ସବୁ ତାଙ୍କର ମାନେ ସ୍ତୁତି ସବୁ ତାଙ୍କର ବାହାରିଲା, ଯେମିତି ଆମେ ସବୁ ଶୁଣି ପାଇଲୁ। ଆଚ୍ଛା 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 ପାଇଲା ଆଚ୍ଛା ପରେ ଆମ ଘରେ ଲୋକ ସବୁ ଯିବା ଆସିବା କଲେ ଏଠି ଠାକୁରଙ୍କ କତିକି। ହଁ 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 ତାଙ୍କ ସହିତ ଆମେ ବି ଯିବା ଆସିବା କଲୁ। ହୁଁ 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 ଠାକୁରଙ୍କୁ ଚିହ୍ନା ପରିଚୟ ଜାଣିଥିଲୁ, ସେଇଠୁ ଆସିକି ଆଉ ଠାକୁରଙ୍କ ପାଖରେ। ଦେଖୁଛନ୍ତି ତ, ମାନେ ଠାକୁରଙ୍କର ଡୋରି। ଏଇ ବାଲେଶ୍ୱର, ସୋର, ଭଦ୍ରକ ତ ପାଖରେ ଅଛନ୍ତି। ମୁଁ କିଛି ସମୟ ପୂର୍ବରୁ ଭେଟିଥିଲି, ବରଗଡ଼ରୁ କିଛି ଭାଇ ଆସିଥିଲେ। ମାନେ ବରଗଡ଼ ଏଠୁ ଆମେ ଯଦି ବାହାରୁଛୁ ନା, ସେ ଯୋଉ ଜାଗା ପ୍ରାୟ 12 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗୁଛି। ଦେଖନ୍ତୁ କେତେ ଦୂର ଡିଷ୍ଟାନ୍ସ ଆଶ୍ରମରୁ ମାନେ ବରଗଡ଼। ସେଠି ଠାକୁରଙ୍କ ଡୋରି କେମିତି ଲାଗିଲା, ଗୋଟା କେତେ ବଡ଼ ଆଶ୍ଚର୍ଯ୍ୟ କଥା। ଏତେ ଦୂର ମାନେ ଠାକୁରଙ୍କର ଅନୁଭୂତି ନେଇକି ସେମାନେ ଆସିଲେ, କହିଥିଲେ ବହୁତ ଗୁଡ଼ିଏ କେତେ କଥା, ଠାକୁରଙ୍କ ଅନୁଭୂତି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଏ ମା ଭଉଣୀ ମାନେ ଯେଉଁମାନେ ଆସିଛନ୍ତି ଏତେ ଦୂରରୁ ଠାକୁରଙ୍କ ଡୋରି ନେଇ। ତେଣୁ ମୁଁ ଅନୁଭବ କରୁଛି, ମାହାଙ୍ଗା ମାଟି ଆଜି ପୁରା ସୁନାର ପାଲଟି ଯାଇଛି, ଯେମିତି ଆଗରୁ କୁହାଯାଇଥିଲା ସ୍ୱର୍ଣ୍ଣ କ୍ଷେତ୍ର। ଧନ୍ୟବାଦ ଗୁରୁସ୍ୱାମୀ ସମସ୍ତଙ୍କୁ। ଠାକୁରଙ୍କ ଚରମନାଥଙ୍କ ସମସ୍ତଙ୍କ ଆଶୀର୍ବାଦ ସେମିତି ତାଙ୍କ ଉପରେ ଥାଉ। ହରି ବୋଲ।